କେମିତି ଅଛନ୍ତି? ଚନ୍ଦନପୁରରେ ମୁଁ ଟିକେ ଖାଇବାକୁ ବସି ପଡ଼ିଥିଲି ଉପମା ଆଉ ଡାଲମା। ଆପଣମାନେ ଜାଣିଥିବେ ପୁରୀରେ ତ ଫେମସ୍ ଡାଲମା। ଚନ୍ଦନପୁରରେ ଏଇ ଦୋକାନର ଡାଲମା ଏତେ ଟେଷ୍ଟି, ପୁରା ଏତେ ଟେଷ୍ଟି ଯେ ଆପଣ କହିପାରିବେନି। କେବଳ ୟାଙ୍କ ଦୋକାନରେ ହଜାର ହଜାର ଭିଡ଼ ଲାଗେ କେବଳ ଡାଲମା ଖାଇବା ପାଇଁ। ତାଙ୍କର ପୁରା ମାନେ କ୍ୱାଲିଟିରେ ପଇସାକୁ ଆପଣ ପୁରା ପରଫେକ୍ଟ ଜଳଖିଆ ପାଇଯିବେ ସକାଳୁ। ଆଉ ଭାଇଜଣଙ୍କ ଡାଲମା କେମିତି ବାଢ଼ୁଛନ୍ତି ଆପଣମାନେ ଦେଖୁଛନ୍ତି ତ। ପୁରା ବହଳିଆ ଡାଲମା, ପୁରା ହଲେଇବାକୁ ପୁରା ମାଲ୍ ମୁହଁ କହିଲେ ବି ଚଳିବ। ଦେନ୍ ମୁଁ ଆଉ ନିଜକୁ ସମ୍ଭାଳି ନ ପାରି ଡାଇଟିଂକୁ ପୁରା ପଛରେ ପକାଇ ବସି ପଡ଼ିଲି ଧରି ଉପମା ତା ସାଙ୍ଗକୁ ବାଡ଼ିଆ ଡାଲମା। ଖାଇଲା ପରେ ଆତ୍ମା ତ ପୁରା ଶାନ୍ତି ହେଇଯାଉଛି। ଆପଣ ଥରେ ଚନ୍ଦନପୁର ଯଦି ଆସୁଛନ୍ତି ପୁରୀ, ଦେନ୍ ଡାଲମାଟେ ଯେମିତି ହେଲେ ଆପଣ ଖାଇବେ। ଡାଲମା ନ ଖାଇଲେ ଦିନ ସାରା ଚନ୍ଦନପୁର ଲୋକ ହିଁ ରହିପାରିବେନି ଆଜ୍ଞା। କାରଣ ପୁରୀରେ ନା ଡାଲମା ହିଁ ଫେମସ୍। ସେଠୁ ଖାଇସାରିକି ଡ୍ୟୁଟି କରିସାରିଲା ପରେ ଘରକୁ ଆସିଥିଲି। ଆଉ ଭୋକ ବି ସେମିତି କିଛି ଲାଗୁନଥିଲା। ତ ଦେଖିଲି ସୋୟାବିନ୍, ଏତେ ବଡ଼ ବଡ଼ ସୋୟାବିନ୍ ଅଛି ଟେଷ୍ଟ ପାଇଁ। ଜଷ୍ଟ ମୁଁ ନର୍ମାଲ ଯେମିତି ଭାଜିବା କଥା ତରକାରୀ ପାଇଁ ବାସ୍ ସେମିତି ହିଁ ଭାଜିକି ଟିକେ ଜଷ୍ଟ ଖାଇବା ପାଇଁ। ଦେଖୁଛନ୍ତି ତ କେତେ ବଡ଼ ବଡ଼ ବଡ଼ି ହେଇଛି, ସୋୟାବିନ୍ ବଡ଼ି। ତ ଖାଇବାକୁ ଓଭରାଲ୍ ଟେଷ୍ଟଟା ବହୁତ ଠିକ୍ ଠାକ୍ ଥିଲା। ସେମିତି କିଛି ମାନେ ଇଏ ନଥିଲା। ଟେଷ୍ଟ ବଗେରା ବହୁତ କ୍ୱାଲିଟିରେ ବି ବହୁତ ଭଲ ଥିଲା। ଖାଇବାକୁ ବି ବହୁତ ଭଲ ଲାଗିଲା। ଏଇଟାକୁ ନାସ୍ତା ଚା ବାହାରେ ବି ଏମିତି କରିକି ଆପଣ ଖାଇପାରିବେ। କିନ୍ତୁ ଡାଇଟିଂ କରୁଥିବା ପିଲାମାନଙ୍କର ତ ନୁହଁ। ଆଉ ଦେଖନ୍ତୁ ତରକାରୀ କଲାବେଳକୁ ଏଡ଼େ ଏଡ଼େ ପିସ୍ରେ ତରକାରୀ ଚାହିଁଲେ ବି ଆପଣ କରିପାରିବେ, ନୋ ଇସ୍ୟୁ। ଖାଇବାକୁ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ ତ ପୁରା ପକୋଡ଼ା ଭଳିଆ ହେଇଛି। ମୋତେ ତ ଲାଗିଲା ମୁଁ ପୁରା ଚିକେନ୍ ପକୋଡ଼ା ହିଁ ଧରିଛି, ମୋତେ ଏମିତି ହିଁ ଫିଲ୍ ହେଲା। ତ ମୁଁ ତ ଆଇଁଷ ଖାଇନି, ମୁଁ ନିରାମିଷ ଲୋକଟା, ତଥାପି ବହୁତ ଟେଷ୍ଟ ଲାଗୁଥିଲା। ଲଙ୍କା ଗୁଣ୍ଡ, ଲୁଣ, ତେଲ ପକାଇକି ପୁରା ଆପଣ ଭଲସେ ତାକୁ କରିପାରିବେ। ତ ସେତେବେଳେ ଆସିଲା ପରେ ଇଭିନିଂରେ ପୁରୀ ବସ୍ଷ୍ଟାଣ୍ଡ ନୁହେଁ, ସରି ଆଜ୍ଞା ଭୁଲ କହିଥିଲି, ଆମର ଷ୍ଟେସନ ବଜାରରେ ମଉସା ଜଣଙ୍କ ବଢ଼ିଆ ମାର୍କରେ ପୁରା ମୁଢ଼ି ମସଲା ଦେଉଛନ୍ତି। ଚୁଡ଼ା ମୁଁ ମଗାଇ ଦେଇଥିଲି, ଚୁଡ଼ା ସେଥିରେ ପୁରା ଆମ୍ବ କଷି, ଅଦା, ମିକ୍ସଚର୍, ସେଉ, ତା ସହିତ ପିଆଜ, ଲଙ୍କା, ତା ସହିତ ବିଭିନ୍ନ ପ୍ରକାର ମିକ୍ସଚର୍ ସହିତ ପୁରା ବାଦାମ ପକାଇକି ତିଆରି କରିଦେଉଛନ୍ତି ପୁରା ବଢ଼ିଆ ମାର୍କରେ। ଏଠି ଆପଣ ଆଙ୍କ ପାଖରୁ ଖାଇଲେ ନା ମୁଢ଼ି ହିଁ ଭୁଲିଯିବେ ପୁରୀରେ ସମୁଦ୍ର କୂଳରେ। ଆଉ ପଇସା ବି ବେଶୀ ନାହିଁ, ମାତ୍ର 20 ଟଙ୍କାରେ ସେ ପୁରା କ୍ୱାଲିଟି କ୍ୱାଣ୍ଟିଟି ଆଙ୍କର ବି ବହୁତ ବଢ଼ିଆ ଅଛି। ଆଜ୍ଞା ଡାଲମା ଯଦି ଖାଇବାର ଅଛି ଚନ୍ଦନପୁରରେ, ପୁରୀରେ ଯଦି ଖାଇବାର ଅଛି ମୁଢ଼ି, ତ ନିହାତି ଏ ମଉସାଠୁ ଖାଇବା। ଷ୍ଟେସନ ପଳେଇ ଆସିବେ, ଡାହାଣ ପଟେ ମଉସା କହନ୍ତି ବଡ଼ ଦୋକାନ ଗୋଟେ ଏନେ ଠେଲାରେ ସେ ମିକ୍ସଚର୍ ଓଭରାଲ୍ ସବୁ ବିକୁଛନ୍ତି। ଡାଇଟିଂରେ ବି ହେଇଯାଉଛି। ଦେନ୍ ମୁଁ ଆଙ୍କ ପାଖରେ ଇଭିନିଂରେ ଖାଏ। ସଣ୍ଡେ, ମଣ୍ଡେ, ଟ୍ୟୁସ୍ଡେ, ୱେଡନେସଡେ, ଥର୍ସଡେ ଯେବେ ବି ପାଏ ମଉସାଙ୍କୁ ଖାଏ। ଆଙ୍କ ଦୋକାନ ବନ୍ଦ ଥିଲେ ମୋ ମନ ତ ପୁରା ଦୁଃଖ ହୋଇଯାଏ। କାରଣ ପୁରୀର କେଉଁଠି ବି ମୁଁ କିଛି ଖାଇନି। ଦେଖିପାରୁଥିବେ ତ ସେ କେମିତି ପୁରା ବେଷ୍ଟ ସହିତ ତାଙ୍କର ଗୋଳେଇ ଗାଳିକି ପୁରା ରେଡ଼ି କରିକି ମଉସା ମୋତେ ଧରେଇ ଦେବେ ଏବେ ଖାଇବା ପାଇଁ। ଥ୍ୟାଙ୍କ ୟୁ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।